କାଙ୍କଡ଼ ତରକାରୀ ଆପଣମାନେ ଆଗରୁ ବହୁତ ପ୍ରକାରର ଖାଇଥିବେ, କେଉଁଠି ଭଜା ତ କେଉଁଠି ରସା। ହେଲେ ଆଜି ଆମେ ବନେଇବା କାଙ୍କଡ଼ର ତରକାରୀ, ସେଇଟା ବି ବିଲକୁଲ ନୂଆ ଷ୍ଟାଇଲରେ। ଏମିତି ରେସିପି ଆପଣ ଆଗରୁ କେବେ ବି ଦେଖିନଥିବେ କି କେବେ ବି ଖାଇନଥିବେ। ନମସ୍କାର, ମୁଁ କୁଇନି। ଆପଣ ସମସ୍ତଙ୍କୁ ମୋର କୁଇନ୍ସ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି ଫାଷ୍ଟ ଅଧା କେଜିର କାଙ୍କଡ଼କୁ ଭଲ ଭାବେ ଧୋଇକି ନେଇଯାଇଛି। ଏଇଠି ଛୋଟ ଛୋଟ ଦୁଇଟି ଆଳୁ ନେଇଛି, ତାକୁ ଭଲ ଭାବେ ଏମିତି ଚୋପା ଛଡ଼େଇକି ନେଇଯିବା। ଏବେ ଆମେ ଗୋଟେ କଢ଼େଇରେ ଦେବା 2 ରୁ 3 ଗ୍ଲାସ ପାଣି। ପାଣି ସେତିକି ଦେବେ ଦେଖିକି, ଯେମିତି ପରିବା ଗୁଡ଼ିକ ଆମର ଭଲସେ ସିଝି ପାରୁଥିବ। ଏ କାଙ୍କଡ଼ ଗୁଡ଼ାକ ସବୁ ମୁଁ ପକେଇ ଦେଇଛି, ଆଉ 2ଟି ଆଳୁ, 2ଟି ଟମାଟୋ, 2 ରୁ 3ଟି କାଜୁ, କିଛି କଞ୍ଚା ଲଙ୍କା ଆପଣମାନେ ରାଗ ଆପଣଙ୍କ ହିସାବରେ ଦେଖିକି ଦେବେ, ଆଉ 1 ଇଞ୍ଚର ଅଦା ମୁଁ ଏଠି ନେଇଛି, ଆଉ 1 ରସୁଣକୁ ଆମେ ଏମିତି ହିଁ ପକେଇଦେବା, ତାକୁ କିଛି ଛଡ଼େଇବା ଦରକାର ନାହିଁ। ଆଉ ଘୋଡ଼େଇକି 10 ମିନିଟ୍ ପାଇଁ ଭଲ ଭାବେ ସିଝିବାକୁ ଛାଡ଼ିଦେବା। ଆପଣମାନେ ଏଇଠି ଭାବୁଥିବେ ମୁଁ ସବୁ ଜିନିଷକୁ ପକେଇକି ଏକାଠି କାହିଁକି ସିଝେଇଲି। ଫାଷ୍ଟ ତ ଏଇଠି ସିଝେଇବା ଦ୍ୱାରା ଆମର ଯେଉଁ କାଙ୍କଡ଼ ଟିକେ ପିତା ଲାଗେ ସେଇଟା ଆଉ ଲାଗିବନି। ଆଉ ଏଇସବୁ ମସଲାକୁ ଆମେ ଯେତେବେଳେ ସିଝେଇକି ଗ୍ରେଭି ବନେଇବା, ତାହାର ଫ୍ଲେଭରଟା ବହୁତ ଅଲଗା ଆସେ। ଆପଣମାନେ ଗୋଟେ ଥର ଏମିତି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆଉ ଦେଖିବେ ଯେଉଁମାନେ କାଙ୍କଡ଼କୁ ପସନ୍ଦ କରୁନଥିବେ ସେମାନେ ବି ଆପଣଙ୍କୁ ମାଗି ମାଗି ପେଟେ ଖାଇବେ। ଏଇଠି ଆପଣ ଦେଖିପାରୁଥିବେ ରସୁଣ ଆମେ ସିଝେଇଥିବାରୁ ସେ କେତେ ଭଲ ଭାବେ ତାର ଚୋପା ଗୁଡ଼ିକ ଛାଡ଼ି ଯାଉଛି। ଆଉ ମନେ ରଖିବେ, ଆକୁ ସମ୍ପୂର୍ଣ୍ଣ ଥଣ୍ଡା କରି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ସବୁକୁ ଆମେ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇ ପୁରା ଫାଇନାଲି ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ଏବେ ଆମେ ଏଇ କାଙ୍କଡ଼ ଗୁଡ଼ିକର 2 ପଟ ମୁଣ୍ଡକୁ ଏମିତି କଟ୍ କରି ନେବା, ଆଉ ମଝିରୁ ମୁଁ ଖଣ୍ଡ କରି ମାନେ 4 ଖଣ୍ଡ ହିଁ କରିଛି ଗୋଟେ କାଙ୍କଡ଼କୁ। ଆପଣମାନେ ଦେଖିପାରୁଥିବେ ଏମିତି ବଡ଼ ବଡ଼ ସାଇଜର ଖଣ୍ଡ କରିବେ। ଇଏ ଯେହେତୁ ସିଝି ଯାଇଛି ବହୁତ ସହଜରେ କଟିଯିବ। ପୁରା ସିଝିନି, ଅଧା ସିଝିଛି। ସବୁ କାଙ୍କଡ଼ ଗୁଡ଼ିକ ଆମେ ଏଇଠି କାଟି ନେବା। ଆଉ ଯେଉଁ ଆଳୁ ବି ସିଝେଇଥିଲେ ତାକୁ ବି ଏଇଠି ମୁଁ 4 ପିସ୍ କରି ନେଇଛି, ବେଶୀ ଛୋଟ କରିବେନି। କାଙ୍କଡ଼ ଆଉ ଆଳୁ ଆମେ ସବୁ କେମିତି ଲମ୍ବା ଲମ୍ବା ପିସ୍ରେ ହିଁ କାଟିବା। ଆପଣମାନେ ଦେଖିପାରୁଥିବେ ଯେମିତି ଭିଡ଼ିଓରେ ମୁଁ ଦେଖେଇଛି, ଆପଣମାନେ ସେମିତି ହିଁ କାଟିବେ। ଆଉ ହଁ ସାଙ୍ଗମାନେ, ଆଜିର ଯଦି ଏଇ ସହଜ ରେସିପିଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଏବେ ଆମେ ଗୋଟେ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେଇ କାଙ୍କଡ଼ ଆଉ ଆଳୁକୁ ଟିକେ ହଳଦୀ ପକାଇ ଅଳ୍ପ ଭାଜି ନେବା। ହାଲକା ଭାଜିବେ, ବେଶୀ ଗୋଲ୍ଡେନ ଫ୍ରାଏ ଆମର କରିବା ଦରକାର ନାହିଁ, ଖାଲି ଟିକେ ବାସ୍ନା ଯିବା ପାଇଁ ଆମର ଭାଜିବା ଦରକାର। ଏବେ ଏଇ ସବୁକୁ ଗୋଟେ ପ୍ଲେଟକୁ କାଢ଼ିଦେବା, ଆଉ ସେଇ କଢ଼େଇରେ ଦେବା ଅଳ୍ପ ଟିକେ ସୋରିଷ ତେଲ, ଟିକେ ଜିରା, ଟିକେ ପଞ୍ଚୁ ଫୁଟଣ ଆଉ 1 ତେଜପତ୍ର। ଫୁଟଣ ଟିକେ ଆମର ଫୁଟିଗଲେ ଏଇଠି ଫାଇନାଲି ଚପ୍ କରି ରଖିଥିବା 2ଟା ପିଆଜକୁ ମୁଁ ଦେଇ ଦେଉଛି। ତା ଉପରେ ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଆମେ ଦେବା ହଳଦୀ। ମୁଁ ଏଠି କାଶ୍ମୀରୀ ରେଡ୍ ଚିଲି ୟୁଜ୍ କରିଛି, ଯେଉଁଥିରେ କି ତରକାରୀର କଲର୍ ବି ଭଲ ଆସିବ, ବେଶୀ ରାଗ ବି ଲାଗିବନି ଆଉ ଟେଷ୍ଟ ବି ଲାଗିବ। ଆପଣମାନେ ଆପଣଙ୍କ ହିସାବରେ ଦେଖିକି ରେଡ୍ ଚିଲି ପାଉଡର ବି ୟୁଜ୍ କରିପାରିବେ। ମୁଁ ଏଠି ବାଟିକି ରଖିଥିବା ସବୁ ପେଷ୍ଟକୁ ଦେଇ ଦେଉଛି, ଆଉ ଉପରେ ଟିକେ ଜିରା ପାଉଡର ଆଉ ଟିକେ ଧନିଆ ପାଉଡର, ବାସ୍ ଏତିକି ଦେଇ ଆମେ ଭଲ ଭାବେ ମିକ୍ସ କରିନେବା। ଆଉ ଘୋଡ଼େଇକି ଲୋ ଫ୍ଲେମ୍ରେ 3 ରୁ 4 ମିନିଟ୍ ପାଇଁ ଭଲ ଭାବେ କଷିବା, ଯେମିତିକି ମସଲାରୁ ତେଲ ପୁରା ଅଲଗା ହେଇଯିବ। ଯେତେବେଳେ ମସଲାରୁ ଏମିତି ତେଲ ସବୁ ଛାଡ଼ି ଆସିବ, ଆପଣ ଜାଣିଯିବେ କି ମସଲା ଆମର ପୁରା ରେଡ଼ି। ସେଇଥିରେ ଭାଜିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଦେଇ ଭଲ ଭାବେ ମିକ୍ସ କରିନେବା। କାଙ୍କଡ଼ ଆଉ ଆଳୁ ପକାଇ ସାରିବା ପରେ ଆମେ ଭଲ ଭାବେ 2 ରୁ 3 ମିନିଟ୍ ପାଇଁ ଘୋଡ଼େଇ ଘୋଡ଼େଇ ୟାକୁ କଷିବା, ଯେମିତିକି ଫ୍ଲେଭର ଗୁଡ଼ାକ ସବୁ ଆମର କାଙ୍କଡ଼ ଭିତରେ ହିଁ ପଶିବ। ଏଇଠି ଦେଖିପାରୁଥିବେ ଆମର କେତେ ସୁନ୍ଦର ଦେଖାଯାଉଛି। ଏମିତି ହିଁ ଆପଣ ଖାଇପାରିବେ, କିନ୍ତୁ ମୁଁ ଏଇଠି ଟିକେ ଗ୍ରେଭି କରିବା ପାଇଁ ଗରମ ପାଣି ଆଡ଼୍ କରିଛି। ଆପଣମାନେ ଜମା ବି ଥଣ୍ଡା ପାଣି ଦେବେନି, କାହିଁକିନା ଯେହେତୁ ଆମେ ଅଧା ସିଝେଇଛେ ଆଳୁ ଆଉ କାଙ୍କଡ଼କୁ, ସେଇ କୋରଟିଆ ପଡ଼ିଯିବ ଆଉ ତରକାରୀର ଟେଷ୍ଟ ବି ଚାଲିଯିବ। ଏଇଠି 2 ରୁ 3 ମିନିଟ୍ ଫୁଟେଇଲା ପରେ ମୁଁ ଗରମ ମସଲା ଆଡ଼୍ କରିଛି। ଆପଣମାନେ ଦେଖିପାରୁଥିବେ ଆର କଲର୍ ଆଉ ଗ୍ରେଭିକୁ କିଛି ହୋଟେଲ କିମ୍ବା ଭୋଜି ଠାରୁ କମ୍ ଦେଖାଯାଉନି। ଆପଣ ଏହାକୁ ଗରମ ଗରମ ରୁଟି କିମ୍ବା ଭାତ ସହିତ ଖାଆନ୍ତୁ, ଘରେ ସମସ୍ତେ ଆଙ୍ଗୁଠି ଚାଟିକି ଖାଇବେ। ପୁଣି ଦେଖାହେବ ଏକ ଇଜି ଆଉ ନ୍ୟୁ ରେସିପି ସହ। ସେ ପର୍ଯ୍ୟନ୍ତ ରହିଲି ନମସ୍କାର, ଜୟ ଜଗନ୍ନାଥ। ଫଲୋ ଫର୍ ମୋର୍। ଥ୍ୟାଙ୍କ୍ସ ଫର୍ ୱାଚିଂ।